କୋଲକାତାରେ ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଦେବାଶିଷଙ୍କ ଦେହାନ୍ତ ହୋଇଥିବା ଖବର ମିଳୁଛି। କୋଭିଡ୍ରେ ଆକ୍ରାନ୍ତ ଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଏକ୍ମୋ ଚିକିତ୍ସା ପାଇଁ କିଛିଦିନ ତଳେ କୋଲକାତା ଏୟାରଲିଫ୍ଟ କରାଯାଇ ସେଠାକୁ ନିଆଯାଇଥିଲା। କଟକରେ ଏକ ଘରୋଇ ହସ୍ପିଟାଲ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ମାଧ୍ୟମରେ ସ୍ଥାନାନ୍ତର କରାଯାଇଥିଲା। ଗତ ମାସ 28 ତାରିଖରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ କୋଲକାତାରେ ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ଘଟିଛି। କୋଭିଡ୍ରେ ଆକ୍ରାନ୍ତ ହେବା ପରେ ତାଙ୍କୁ କୋଲକାତା ଏୟାରଲିଫ୍ଟ କରାଯାଇ ନିଆଯାଇଥିଲା ଏବଂ ସେଠାରେ ଏକ୍ମୋ ଚିକିତ୍ସା କରାଯିବା ପାଇଁକି ତାଙ୍କୁ ସେଠାକୁ ନିଆଯାଇଥିଲା। ଅଧିକ ଅପଡେଟ୍ ପାଇଁ ଦିବ୍ୟଜ୍ୟୋତି ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଦିବ୍ୟଜ୍ୟୋତି କ'ଣ ରହିଛି ଅଧିକ ଅପଡେଟ୍? ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଦୁଃଖଦ ଖବର। ଜଣେ ଦକ୍ଷ IPS ଅଫିସରଙ୍କୁ ଓଡ଼ିଶା ହରାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗତ ଜୁନ 8 ତାରିଖରେ ଦେବାଶିଷ ପାଣିଗ୍ରାହୀଙ୍କୁ ଇକ୍ମୋ ଚିକିତ୍ସା ପାଇଁ କୋଲକାତାର ଏକ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଯେହେତୁ ତାଙ୍କର ଲଙ୍ଗ 80%ରୁ ଅଧିକ ଖରାପ ହୋଇଯାଇଥିଲା, ତା ସହିତ ନିମୋନିଆ, ହାଇ ନିମୋନିଆ ତାଙ୍କର ଥିଲା। ସେଥିପାଇଁ ଯାହା ଡାକ୍ତର କହୁଛନ୍ତି, ତାଙ୍କୁ ଭଲ କରିବା ଅଥବା ତାଙ୍କ ଚିକିତ୍ସା କରିବା ବହୁତ କାଠିକର ପଡ଼ିଥିଲା। ଶେଷ ମୁହୂର୍ତ୍ତରେ ତାଙ୍କର ଜୀବନ ଚାଲିଯାଇଛି ବୋଲି ଯାହା ଡାକ୍ତରମାନଙ୍କର କହିବା କଥା। ନିହାତି ଭାବରେ ଏହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ବିଶେଷ କରି IPS ଜଗତ ପାଇଁ ଏହା ଗୋଟିଏ ବଡ଼ ଶୋକାକୁଳ ପରିବେଶ ଛାଡ଼ିଯାଇଛି। ଜଣେ ଦକ୍ଷ ଅଫିସରଙ୍କୁ ସମଗ୍ର IPS ଜଗତ ହରାଇଛି। ତାଙ୍କର କାର୍ଯ୍ୟ ବେଶ ଉଲ୍ଲେଖନୀୟ ଥିଲା, ସେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ ମଧ୍ୟ କରିଛନ୍ତି। ଆଜିକା ଦିନରେ ଜଣେ କୋଭିଡରେ ସେ ପ୍ରାଣ ହରାଉଛନ୍ତି ଏବଂ ଦୀର୍ଘ 1.5 ମାସ ଧରି ସେ ସଂଘର୍ଷ କରୁଥିଲେ ଏଇ ମହାମାରୀ ସହିତ, କୋଭିଡ ସହ ସଂଘର୍ଷ କରୁଥିଲେ, ଶେଷରେ ସେ ଆଜି ପରାଜୟ ବରଣ କରିଛନ୍ତି। ସମସ୍ତେ ଆଶା ରଖିଥିଲେ ଯେତେବେଳେ ତାଙ୍କୁ ଗ୍ରୀନ କରିଡର କରି ନିଆଗଲା କୋଲକାତାର ଏକ ହସ୍ପିଟାଲକୁ, ସେ ସମୟରେ ସମସ୍ତଙ୍କର ଟିକେ ଆଶା ଉଜ୍ଜୀବିତ ହୋଇଥିଲା ଯେ ହୁଏତ ଦେବାଶିଷ ପାଣିଗ୍ରାହୀ ଏଥର ସୁସ୍ଥ ହୋଇଯିବେ, ଯେହେତୁ ତାଙ୍କୁ ଇକ୍ମୋ ଚିକିତ୍ସା ପାଇଁ ବାହାରକୁ ନିଆଯାଉଛି, ଏକ ହସ୍ପିଟାଲରେ ଚିକିତ୍ସା ହେବେ ଏବଂ ତାପରେ ହୁଏତ ସୁସ୍ଥ ହେବେ, କାରଣ ଅନେକ ଲୋକ ମଧ୍ୟ ସୁସ୍ଥ ହୋଇଛନ୍ତି ଏକଥା ମଧ୍ୟ ଦେଖାଯାଇଛି। କିନ୍ତୁ ଦେବାଶିଷ ପାଣିଗ୍ରାହୀ ଆଉ ଫେରିଲେନି, ସେ କୋଲକାତା ଯିବା ପରେ ସେଠାରେ ତାଙ୍କ ଦେହାନ୍ତ ହୋଇଯାଇଛି। ଇକ୍ମୋ ଚିକିତ୍ସା ପରେ ବି ତାଙ୍କର କୌଣସି ସୁଫଳ ମିଳିପାରିନାହିଁ, ଏକଥା ହିଁ ସ୍ପଷ୍ଟ ହୋଇଛି ଯେ ଆଜି ଦେବାଶିଷ ପାଣିଗ୍ରାହୀ ଆଜି ଆମ ଗଣରେ ନାହାନ୍ତି। ବିକାଶ, ଦେବାଶିଷ ପାଣିଗ୍ରାହୀଙ୍କ କଥା ଯଦି କହିବା, ସେ 2017 ମସିହାରୁ ଭିଜିଲାନ୍ସ ଡିଜି ଭାବରେ ଦିବ୍ୟଜ୍ୟୋତି ଆମେ ଜାଣିଥିବା ସେ ଜଏନ୍ କରିଥିଲେ ଏବଂ ତାଙ୍କ ପରେ ଭିଜିଲାନ୍ସ ବିଭାଗ ଅନେକ ଗୁଡ଼ିଏ ମିଶନ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରିଛି। ଅନେକ ଗୁଡ଼ିଏ ଯାହା ଲାକୁନା ଥିଲା, ଲୁପହୋଲ୍ସ ଥିଲା, ସେ ଦିଗରେ ତାଙ୍କ ନେତୃତ୍ୱରେ କାର୍ଯ୍ୟ କରିଛି। ନିହାତି ଭାବେ ଏକ ବଡ଼ ଲସ୍ ହୋଇଛି ଯାହା କହିବା ଓଡ଼ିଶାର ଭିଜିଲାନ୍ସ ବିଭାଗ ପାଇଁ ଏବଂ ପୋଲିସ ବିଭାଗ ପାଇଁ କି ଦିବ୍ୟଜ୍ୟୋତି? ନିଶ୍ଚିତ ଭାବରେ, ଆପଣ ଦେଖନ୍ତୁ ପ୍ରତ୍ୟେକ ସମୟରେ ସେ ପୋଲିସ ବିଭାଗ, ଗୁଇନ୍ଦା ବିଭାଗ, ଭିଜିଲାନ୍ସ କଥା କହିବା, ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ନିଭାଇ ଆସିଛନ୍ତି ଏବଂ ସବୁଠି ତାଙ୍କର ସେତିକିଟା ଛାପ ଛାଡି ଯାଇଛନ୍ତି, ଯେଉଁପାଇଁ ଆଜି ତାଙ୍କୁ ସମସ୍ତେ ମନେ ରଖିଛନ୍ତି। ଯେତେବେଳେ ତାଙ୍କର କୋଭିଡ ଚିହ୍ନଟ ହେଲା, ଯଦିଓ ତାଙ୍କର କୌଣସି ସିମ୍ପଟମ୍ସ ନଥିଲା, ଯେତେବେଳେ ସମଗ୍ର ଯେଉଁମାନେ ରହିଛନ୍ତି ପୋଲିସ ବାହିନୀର ସେମାନଙ୍କର ଟେଷ୍ଟିଂ କରାଯାଉଥିଲା, ସେହି ସମୟରେ ସେ ବି ଟେଷ୍ଟିଂ କରାଇଥିଲେ, ତାପରେ ତାଙ୍କର ଆସିଥିଲା ଆସିମ୍ପ୍ଟୋମେଟିକ ଆସିଥିଲା, ସେ ନିଜକୁ କ୍ୱାରେଣ୍ଟାଇନ୍ ରଖିଥିଲେ। କିନ୍ତୁ କ୍ୱାରେଣ୍ଟାଇନ୍ ରହିବା ପରେ କିଛି ଦିନ ପରେ ତାଙ୍କର ଦେହ ଅଧିକ ଅସୁସ୍ଥ ହେଲା ଏବଂ ତାପରେ ସେ ମେଡିକାଲ ଯାଇଥିଲେ, ଡକ୍ଟରଙ୍କ ପରାମର୍ଶ ନେଇଥିଲେ। ସେହି ସମୟରେ ରାଜ୍ୟ ସରକାର ତାଙ୍କର ଚିକିତ୍ସା ପାଇଁ 2 ଜଣ ଡାକ୍ତରଙ୍କୁ, ସିନିୟର ଡାକ୍ତର ଯିଏ ରହିଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, CVK ମହାନ୍ତି ହୁଅନ୍ତୁ କିମ୍ବା ଜୟନ୍ତ ପଣ୍ଡା, ଏ 2 ଡକ୍ଟରଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେମାନେ ଲଗାତାର ଭାବେ ଚେକଅପ୍ କରୁଥିଲେ କଣ ତାଙ୍କର ରହିଛି କଣ୍ଡିସନ, ତାଙ୍କ ଯୋଉ ଅକ୍ସିଜେନ୍ ଲେବୁଲ କଣ ରହୁଛି, ଏସବୁ ଲଗାତାର ଚେକଅପ୍ କରୁଥିଲେ। କିନ୍ତୁ ତାର 4 ଦିନ ପରେ ତାଙ୍କର ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ସେଥିପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାର ପାଖାପାଖି 8 ଦିନ ପରେ June 8 ତାରିଖରେ ତାଙ୍କୁ କାଲକାଟା ଟ୍ରାନ୍ସଫର କରାଗଲା। ସେଠି ପାଖାପାଖି 6 ରୁ 7 ଦିନ କି 8 ଦିନ ରହିବା ପରେ ଆଜି ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ସେ ଆଜି ଆଉ ଆମ ଗହଣରେ ଯଦି ଦୁଃଖଦ ଖବର ଆସି ପହଞ୍ଚିଛି, ଯାହା କହିପାରିବା ଇକ୍ମୋ ଥିଲା ଶେଷ ଆଶା, କିନ୍ତୁ ସେ ଆଶା ବି ଆଉ ରହିଲାନି। କୋଲକାତାରେ ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ଦେବାଶିଷଙ୍କର ଦେହାନ୍ତ ଘଟିଛି।